ଗୁଡ୍ ମର୍ଣ୍ଣିଂ ଜୁହାର ଶଙ୍କୁ, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆମର ଚ୍ୟାନେଲ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ୱେଲକମ୍ କରୁଛୁ। ଆମେ ଏଇଟା ନେଇକି ରବିବାର ଦିନର ଭିଡ଼ିଓ, ଆର ଆମେ ନେଇକି ଶୋଇ ପଡ଼ିଲୁ। ଆଜିକା ପୁରା 8 ବାଜିଥିଲା ନା, ଆରୁ ଉଠିଲା ପରେ ଦେଖିଲୁ ଯେ ସବୁଆଡ଼େ ବର୍ଷା ହେଉଥିଲା। ଆର ଏଇଟା ମାନକେ ନେଇକି ଆମେ ଉଠେଇଦେଲି, ଯେନ୍ତା ସେମାନେ ବ୍ରସ୍ କରିବା ଲାଗି ପଳେଇ ଆସିଲେ। ଆରୁ ବ୍ରସ୍ କଲେ ଜାଗାତି କାଣା କରୁଛନ୍ତି, ଦେଖ ଝଗଡ଼ା ଲାଗୁଛନ୍ତି ସେମାନେ। ସେ ବୋଲଛେ ମୋର ବ୍ରସ୍କେ ନେଇଗଲା, ଆର୍ ସେ ବୋଲଛେ ମୋର ବ୍ରସ୍କେ ନେଇଗଲା। ଏମାନେ ସକାଳୁ ଉଠିଲେ ବ୍ରସ୍ କଲାବେଳେ ହେଲେ ଖାତା କର ଆରମ୍ଭ ନି କଲେ ନାଇଁ ହୋଇ ଗଲନୁ। ତ କୁଟୁ ଲବାର ଅଛି ଆମର, ତ ସେ ଲଡ଼ୁଥିଲା ଏଇଟା ଏଇ ଦୁଇଜଣ ଠାନେ। ଆର ଏଇଟା ମାନେ ଉଠନ୍ ସାରି ନିଏ ବ୍ରସ୍ କରୁଛନ୍। ଆର 8 ବାଜିଥିଲା ନ କିନି, ଆର ଏଇଟା ନେଇକି ଆମେ କପଡ଼ାଲତା ବାହାର କରିଛେ, ଯେନ୍ଟାକି ସଫା କର୍ମି। ବର୍ଷା ହେଲେ ବି ସଫା କର୍ମି ନ କହନୁ, ନହେଲେ ନେଇ ହୋଇ କାଇଁ ଯେ କହ। ଯେନ୍ ଧଳା କପଡ଼ା ମାନେ ଅଛି, କାଲି ଶନିବାର ଥିଲା ତ ଧଳା ସ୍କୁଲ ଡ୍ରେସ୍ ମାନେ ଅଛି, ତ ନି ସଫା କରିବ ବୋଲେ ନେଇ ହୁଏ। ଆରୁ ସେଠି ଛୁଆମାନେ ପ୍ୟାନ୍ ଭିଜେଇକି ନା ଆସିଛନ୍, ଆରୁ ରଚି ଯାଇଛେ ଦାଗ ମାନେ ଏନ୍ତା। ଯଦି ବି ନି ସଫା କର୍ମି ଛାଣିଦେମି ବେଲେ ନି ସେଟା ରଚି ଯିବା, ତ ସେଥିଲାଗି ମୁଇଁ ସବୁକେ ବାହାର କରି ପକାଲି ଏଇଟା ସଫା କରିବାର ଲାଗି। ଆର୍ ଏଇଟା ମାନକେ ମୁଇଁ ଟିଫିନ୍ ଏଇଟା ବନେଇ ଦେଇଥିଲି, ତ ଦଉଛେ ପାସ୍ତା ବନେଇଥିଲି ନ ଖାଲି, ଆର୍ କିଛି ନେଇ କରିବନ। ଆରୁ ହେନ୍ତା ବି 8 ବାଜିଥିଲା ନ, ଆରୁ କାଣା କି କାଣା କରବ। ଆର ନେଇକି ମୁଇଁ ରାତିନେ ଭଲସେ ନେଇ ଶୋଇଲି, ମଚ ଛଡ଼ କେତେନି କେତେ ଚାବଲା। ଆର୍ ମୋର ପଚ ସାଇଡ଼୍ ଗୋଟେ ଦରଦ ହେଲା କିନି ବେଲେ ମୋତେ କିନି ପୁରା 3 ବାଜିଗଲା। ତ ଆର୍ ବାବୁକେ ଜ୍ୱର ହେଉଛେ, ତ ବାବୁକେ ଜ୍ୱର ହେଉଥିଲା। ଆରୁ ଜ୍ୱର ହେଉଥିବା ଜଣେକି ଆର୍ ସାଙ୍ଗେ ଶୋଇଥିବ ବୋଲେ ଦେଖ କେନ୍ତା ଲାଗ୍ସି ଯେ। ହାଁ ଜ୍ୱର ଜୋରା ତ ନାଇଁ ଧରୁଥାଇ, ହେଲେ ନିକେ ସେ ଛୋଟ ପୋଟ ହେଉଥିଲା, ତ ମୁଁ ଭଲସେ ଶୋଇନି ପାରିଲିନି। ତ 8 ବାଜିଗଲା ଶୋଇ ପଡ଼ିଲୁ ଆଜିକା, ତ ରବିବାର ବୋଲିକିରି ଏତେ ବିଲ୍ ହେଲା ବି। ଆରୁ ଟିକେ ହଦରି ବି ଦେନୁ କହନ, ତ ଏଇଟା ମାନେ ଯେନ୍ ପାସ୍ତା ବନେଇଥିଲି ସେଠି ସସ୍ ମାଗୁଥିଲା ଆମର କୁଟୁଟା, ତ ସେଟାକେ ଦେଇନେସି। ଆରୁ ମୁଇଁ ବ୍ରସ୍ ବର୍ଷା କର୍ମି, ଆର୍ କେନ୍ ଯେ ଆଜିକା ମୋତେ ବହୁତ ଟିକେ କାମ ଅଛି, ନହେଲେ ବି 12:30 ବାଜ୍ବା। ଛୁଆମାନଙ୍କର ମୁଡ଼୍ ବି ସଫା କରବାର ଅଛେ, ଆର୍ ଘରଦ୍ୱାର ସବୁ ସଫା କରବାର ଅଛେ, ତ ସେଥିର୍ଲାଗି ନିକେ ମୁଇଁ ଆଜିକା ପହଲା ବ୍ରସ୍ କରି ପକାମି, ଆରୁ ସାଧା ଚାହା ଟିକେ ନ ପିଇ ପକାମି। ଆର୍ ତାର୍ ପଛେ ଆମେ ଘରର କାମ କର୍ମି ବୋଲଛେ। ଆର୍ ବାବୁକେ ନିକେ ଇଆଡ଼େ ଫିର୍ ଜ୍ୱର ଧରି ଆସୁଥିଲା ନ, ତ ମେଡ଼ିସିନ୍ ଖୁଆମି, ସେ ଟିଫିନ୍ କରିସାରିଲାନ। ଆରୁ ଏଇଟା ନିକେ ଗୁଡ଼ ଗୁଡ଼ୁଛେ, ସେ ଆମର ପେଟ ଦରଦ ହେଉଛେ, ମୁଇଁ ଚିନି ଖାଇମି ବୋଲିକିରି କହୁଥିଲା। ଆର୍ ଏଇଟା ମେଡ଼ିସିନ୍ ଖାଇଲା ଦିନ ନି ଚିନି ଖାଇବାର ଧ୍ୟାନ ଧରିଛେ, ସେ ଟିକେ ମେଡ଼ିସିନ୍ ଖାଇଲା ସେ ଚିନି ଖାଇଯାଉଛେ। ଚିନି ଖାଇବା ମେଡ଼ିସିନ୍ ଖାଇକିନା ଚିନି ଖାଇଲେ ଭଲ ନାହିଁ, ସେ ବସନ ହେଲେ ସେ ନିକେ, ସେଥିର୍ଲାଗି କିଲୋ ଚିଜି ଗଲା। ତ ଦଉଛୁନ କାଁ କରବ କହ। ଆର୍ ଏଇଟା ମାନେ ଏଇଠାନା ତାଙ୍କର ଏଇଟା ଚାଲିଛି। ଆର୍ ଏବେ ନିକେ ମୁଇଁ କରିସାରିଲା ପରେ ନିକେ ବଜାର ଟିକେ ପଠାମି ବୋଲି ଭାବୁଛନ୍। ଆଜିର ଏବେ ଆର୍ କିନି ବଜାର ବସି, ତ ତ ଭୁରି ଭୁରି ଥିନା ଯାଇକିନା ବଜାରରୁ ସାମାନ ଆଣିକିନା ଆସିଲେ। ଆରୁ କଞ୍ଚା ତୁନ ଶାଗ ଆଣିଛନ୍, ଭେଣି ପୋଟଲ କୁକୁଡ଼ୁ, ଆରୁ ଏଇଟା ନିକେ ଆମେ ରସି ଆଣି ମଗେଇଛେ, ଯେନ୍ଟାକି କିନି କପଡ଼ା ଶୁଖାମି ତ ଟାନ୍ମି। ବହୁତ ବର୍ଷା ବି ହେଉଛି, ଆର୍ ମୋର ପାଖେ ବହୁତ କପଡ଼ା ଲତା ବି ହେଇଯାଇଛେ, ତ ଘରେ ନାଇଁ ଯେନ୍ ଜାଗା ଗୋଟେ ଥିଲେ ଟାଣିଦେମି, ଆର୍ କପଡ଼ାକେ ଶୁଖେଇଦେମି, ଆର୍ କୁଲର୍କେ ଚଲେଇଦେମି ବୋଲେ ଶୁଖିଯିବା ବୋଲି ନିକେ ସେ ରସିଟା ଆଣି ମଗେଇଛେ। ଆର୍ ଏଇଟା ମାଖନ ଶାଗ କଡ଼ି ଆଉ ମାଖନ କରି ଆଣିଛନ୍। ଆର୍ ଏଇଟା ଦେଖନ୍ ଡାଲିମ କେଡ଼େ କେଡ଼େ, ଏଇଟା ଆମର ଘରଟା କହନ, ମୋ ନାନୀ ଆସିଥିଲା କାଲିକିନି, ତ ଦେଖିଥିବେ ଆପଣମାନେ ଭିଡ଼ିଓରେ, ତ ଆଣିଦେଇଥିଲା ଏଇଟା। ତ ସେଟାକେ ଗଲାନେ ନି ଖାଇବାର ଛୁଆମାନେ, ମୁଇଁ ଦେବାର ବି ନି ପାସରି ଦେଇଛେ, କେନ୍ତା ହେଇଛି ପାଚିଛି କି ନି ପାଚବା ଯିବି ମୁଇଁ ନି ଜାଣବାର। ତ ସବୁ ଯେତେ ସାମାନ ପତ୍ର ଆଣିଥିଲେ ସବୁକେ ଭରି ଭରା ଦେବି, ଆରୁ ମୁଇଁ ଯିମି କାମ କରି। ଆରୁ ରସି ମୋତେ ଟାଣବାର ଅଛି ମୋର୍ସ, ସେ ମୋର୍ସା ଘରେ ନେ ଯେନ୍ ଜାଗାତି ସଜେଇବା ସେ ଜାଗାତି ଟାଣମି କହନୁ, କିଲା ଖୁଟି ଗୁଟି ଗୁଟି ପିଟମି। ଆରୁ ଆରୁ ମୋର ହଜବେଣ୍ଡକେ ଦିଅ କରିଦିଅ କହିଲି, ଯେ ସେମାନେ ନିକେ ହର ଭରିକିନା ପଳାଇଲେ ବେଲେ ତାଙ୍କର ଡ୍ୟୁଟି ଯିଛନ୍ କେନେ, ତ ତମେ କରବ ନ ଆ ନହେଲେ ଟାକିଥିବା ବେଲେ ମୁଇଁ ଆସିଲେ କରିଦେମି ବୋଲେ। ତ ସେମାନେ ଆସିବି 2 ବଜେ, ଆର୍ ମୁଇଁ କପଡ଼ା ସଫା କର୍ମି ଏବେକା 2 ବଜେ ତକ, ତ ମୋର ଭାଗେ କପଡ଼ା ଶୁଖିଯାଇଥିବା, ତ ସେଥିଲାଗି ନିକା ମୁଇଁ ନେଇ ମୁଇଁ କର୍ମି ନବେନି। ଆର୍ ଯେନ୍ଟା ମୋର ହାତେ ହେଉଛେ ନି ମୁଇଁ ସେଟା କରି ଏଖା ପକାସି, ଆରୁ ନି ଟାକେ ବୋଲନୁ, ଆର୍ ଯେନ୍ଟା ନି ହେବ ସେଥିଲାଗି ଟାକ୍ସି ମୁଇଁ କରିଦେବି ହେଲେ ଖାଇ ଆସିଲେ ବୋଲିକିରି। ତ
ତୋ ଇଆଡ଼ୁ ସିଆଡ଼ୁ କିଲା ଗୋଟେ ଗୋଟେ ପିଟିଲି ଆର୍ ସେ କିଲା ବି କେତେ ମୁସ୍କିଲ ସେ ମୁଇଁ ପାଇଛେ ମୋର ପାଖେ ନି ଥାଇ ବୋଲନ ଘରେ ନା ପିଟା ହେଇଥିଲା ତ ଗୋଟେ ଦୁଇଟା ଜାଗାଟା ଖୋଲିଲି ଆର୍ ସେଟାକି ଇନେ ଗୋଟେ ସେନେ ଗୋଟେ ପିଟିଲି ଆର୍ ସେଟାକି ଏବେ ବାନ୍ଧମି ଆର୍ କାଣା କହୁଥିଲି ନା ହଁ ବାକି ଟାଇମ୍ ତ ଟାଇମ୍ ଥି ତମେ ଏଇ ଜାଗା ଥି କପଡ଼ା ନେଇ ଶୁକାହ କହନ ଯେନ୍ ଥର ବର୍ଷା ହେବାନି ସେଥର ଶୁକାମି କାହିଁକି କହ ଏନ୍ତା ଘରେ ନା କପଡ଼ା ଶୁଖେଇଥିବ ବୋଲେ ନି ମୋତେ ଭନି ଲାଗେ ସଫା ନି ଲାଗେ ଟିକେ ସେଣ୍ଟ ହେଲା ଏନ୍ତା ଲାଗ୍ସି ତ କାଁ କରବ ବର୍ଷା ପାଗେନି ଶୁଖେଇକିରି ଜଲେଇ ଦେମି ପଙ୍ଖା ବେଲେ ଶୁଖିଯିବା ବୋଇନି ଏଇଟା ଟାଣିଛେ ଆର୍ ମୋତେ କେତେ ମେହନତ କରବାର୍ ପଡ଼ୁଛେ ହାତ ଏନେ ଚୁପି ହେଇଗଲି ମୁଇଁ ଧଡ଼ା ଆସେ କିଲା ପିଟୁଥିଲି ଆରୁ ଆର୍ ଏଇଟା ନିକେ ସଜ ବତର କରି ଦେଖୁଛେ ଆଉ ଯେନ୍ତା ହଉ ମୁଇଁ ଯେନ୍ତା ଜାନ୍ମି ହେନ୍ତା କର୍ମି ବୋଲିକିରି ଭାବୁଥିଲି କହନ ଆର୍ ଟିକେ ଲୁଚା ପଡ଼ିଗଲା ମାନେ ଟାଇଟ୍ ନି ହେଇ ଟିକେ ଟାଇଟ୍ ହେବା ବେଲେ କପଡ଼ା ଗୋଟେ ଶୁଖାବା ବେଲେ ବି ଭଲ୍ ହେସି ଆଉ ଯଦି ବି ଟିକେ ଢିଲ୍ ହେଲା ବେଲେ ପୁରା ଲସି ହେଇଯାଉଥିବା ତ ଯେନ୍ତା ହଉ କହିଲେ ଆମେ ସେଟାକି କରି ପକେଇଛେ ମୋ ଛଡ଼ ଫୁଲେଇ ଫୁଲେଇ ଚାବି ପକଉଛନ୍ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଲାଷ୍ଟ ତକ ଭିଡ଼ିଓ ଦେଖିବେ ଭିଡ଼ିଓ ଭଲ ବେଲେ ଲାଇକ୍ କରିବା ଲାଗି ନି ଭୁଲିବେ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେଇଥିବେ ଆର୍ ଗୋଟେ କାଣା କହୁଥିଲି ହମର ଭିୟୁ ଏବେ ନେଇଯିବାର ପୁରା ଡାଉନ୍ ହେଇଯାଇଛେ ଭିୟୁ ଗଲେ କେତେ ନେଇଗଲେ କେତେ ମୋତେ ବୋଲେ ତାର ମାନେ ମୁଇଁ ଦେଉଥିମି ନା ଭିଡ଼ିଓ କହନ ମୋତେ ଭଲ ଲାଗବା ମୋତେ ଯେନ୍ଦିନ ଭଲ ଲାଗବା ସେଦିନ ଭିଡ଼ିଓ ଦେଉଥିମି ଭିଡ଼ିଓ ଦେମି ନା ହେଲେ ନିପଚ କରିଦିଏ ଆରୁ ଭିୟୁ ରୂପରେ କିଛି ନାଇଁ ନ କହନ ଚାଲିଥାଉ ଜାଣା ହେଉଛି ହେବା ହେନ୍ତା ନାଇଁ ସେକା ତ ଆମର ତ ସବସ୍କ୍ରାଇବର ହିଁ ନାଇଁ ନା ଆର୍ ଭିୟୁ ଖେଳ କାଣା ହେଇଯିବା ଆରୁ ଏଇଟା ଦେଖନ୍ ହେଇଗଲା ଯେହି ତେହି କରି କରିପକାଲି ଆର୍ ପିଠୁଥିଲି ଏବେ ଗାଧି ସାରିଛେ ମୁଇଁ ଆରୁ କପଡ଼ା କୁଡ଼ି ସବୁ ଶୁଖାରୁ ଗଲନ ଯେତେ କପଡ଼ା ଲତା ଯେ ଅରୁଆଟା ସବୁଆଡ଼େ ଘାଁରେ ଦେଇଛୁ ବର୍ଷା ଆସିଲେ ଆସୁ ପଛରେ କାଁ କରବନି କାଞ୍ଚ ଘରେ ବି ଗନ୍ଧି ଯିବା ଗରି ଦୁଇଟା ଭାଇ ଭାଇ ମୁଇଁ ଭୟ କରି ଆରେ ମୋର ଶାଗ ବି ହେଇଛେ ଦେଖ ରାନ୍ଧି ସାରିଲି ନ କାମେରା କରୁ ଇଆଡ଼େ ବସିଦେଲି ଆର୍ ଚନା ଟିକେ ଧରିକିରି ଖେଇଗଲି ଇଆଡ଼େ ଇଆଡ଼େ ଆବାର ତ କିନ୍ତୁ ପୁରା ଧୂଆଁ ଛୁଟି ହେଉଛି ସାଢ଼େ ବାର ହେଇଗଲାନ ଆମର ତୁମେ ବାକି ଦିନେ ପଛ ଟିକେ ରହିଛ ପୁରୁଷ ଖାଇବ ରହିବା ଦିନେ କେତେବେଳେ ବି ପୁରୁଷ ଦେଲି ଶାଗ ଦେଲ ଆଉ ପରି ବନିଛ ତ ରାନ୍ଧି ରୁନ୍ଧା ସାରିଲି ମୁଇଁ ଆରୁ ଇଟା ନିକେ ପାର୍ସଲ୍ଟେ ମଗେଇଥିଲୁ ତ ଆସ୍ଲା ତ ମୁଇଁ ଇଟା ନିକେ ତଲ୍କେ ଯାଉଛେ ଦେଖି ଆର୍ ଆମର୍ ଲିକା କେମି ଯାହା ଆନ୍ବୁ କହିଲି ତ ସେ ଯାଇଛେ ଦେଖନ୍ ଆର୍ କାଣା ଆସିଛେ ଯେ ଆପଣମାନ୍କେ ଦେଖାମି ଆରୁ ହେଲା ନା ବହୁତ ଦିନ ହେଇଗଲା ନା ମୁଇଁ ମଗେଇଥିଲି ଆର୍ ଇଟା ଆଜି ଆସିଛେ ଆରୁ କାଲି ଗୋଟେ ବି ଆସିଥିଲା ତ କାଲି ପାରେ କି ଗୋଟେ ଦିନେ ଦୁଇଟା କରିଥିଲି ତ ଅଘା ପଛା ଆସିଛନ୍ ଗୋଟେ କାଲି ଆସିଲା ନା ଏଇଟା ଆଜି ଗୋଟେ ଆସିଛେ କଇଁଚି ଆଣିବୁ ଯା ଫଳ ମାନେ ବଢିଆ ଅଛି ସୁନ୍ଦର ହେଇଛି ପୁରା ମିଠା କପଡ଼ା ନା ହଏ ଦେଖ
କେତେ ସୁନ୍ଦର ଦିଶିବ ଲାଇଟ୍ ରଖି ଦେଉଛି କେନ ସିନା ମାଗ ହାଣି ଡ୍ରେସ୍ ଏମିତି ମଧ୍ୟ ତାଙ୍କୁ ବଢ଼ିଆ ଲାଗ୍ସି ପୁରା ସେ ଘାଗରା ରହୁନି ଏନ୍ତା ଡ୍ରେସ୍ ତ ସବୁ ନିନି ବାବୁ ଖାଇଥିଲେ ନା ଖାଲି ମୁଇଁ ଥିଲି କହନ ତ ଏବେ ମୁଇଁ ଖାଇ ପକାସି ଆର୍ ମୋର ହଜବେଣ୍ଡ 2 ବଜେ ଆସିବି ଟାକିଲି ନେଇ ଆସିଲି ମୋତେ ଭୋଗ ଲାଗଲା ତ ମୁଇଁ ଖାଇ ଚାଲିଲି ଆରୁ ଆମର ଡ୍ରେସ୍ କପଡ଼ା କେନ୍ତା ଦିଶିଛି ଯେ କମେଣ୍ଟ କରିକିନା କହିବେ ମୋତେ ତ ବହୁତ ଭଲ ଲାଗଲା ତ ଚାଲନ୍ ଫେର୍ ମୁଇଁ ଆଜିର ଭିଡ଼ିଓ କେଇଠାନେ ଏଣ୍ଡ କରୁଛନ୍ ଆର୍ ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓନେ ସେତେବେଳେ ତ ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିବାର ଲାଗି ଚାହୁଁଛନ୍ ବୋଲେ ଦେଖି ପକାବେ।